ବିରୋଧୀ ଦଳ ମୁଖ୍ୟ ସଚେତକଙ୍କ ଗାଡ଼ି ଉପରକୁ ବୋମା ମାଡ଼। କେଉଁଝର ବିଜେପି ବିଧାୟକ ମୋହନ ମାଝୀଙ୍କ ଉପରକୁ ବୋମା ଫିଙ୍ଗିଲେ ଦୁର୍ବୃତ୍ତ। ମୋହନ ମାଝୀ ଆଣିଲେ ସାଂଘାତିକ ଅଭିଯୋଗ। ବିଜେଡି ନେତା ସୌମ୍ୟ ସଂଘ ଚକ୍ର ଓ ସହଯୋଗୀ ହତ୍ୟା ପାଇଁ କରିଥିଲେ ଷଡ଼ଯନ୍ତ୍ର। ସୌମ୍ୟ ଓରଫ ରାଜା ଚକ୍ର ରାଜ୍ୟ ଯୁବ ବିଜେଡିର ଉପସଭାପତି। କାର୍ଯ୍ୟାନୁଷ୍ଠାନ ଦାବିରେ ବିଜେପି ନେତା ଓ କର୍ମୀଙ୍କ ରାସ୍ତା ରୋକ। ଭାରତୀୟ ମଜଦୁର ସଂଘର ରାଜ୍ୟ କାର୍ଯ୍ୟକାରିଣୀ ବୈଠକରେ ଅତିଥି ଭାବେ ଯୋଗଦେଇ ଫେରୁଥିଲେ ବିଧାୟକ ମୋହନ ମାଝୀ। ସମୟ ଦିନ ପାଖାପାଖି ବାରଟା। ଏକ ହୋଣ୍ଡା ସାଇନ୍ ଗାଡ଼ିରେ ଆସିଥିବା ଦୁଇଜଣ ଦୁର୍ବୃତ୍ତ ମୁଖ୍ୟ ରାସ୍ତାରେ ତାଙ୍କ ଗାଡ଼ି ଉପରକୁ ବୋମା ଫୋପାଡ଼ିଥିଲେ। ଦୁଇ ଦୁର୍ବୃତ୍ତଙ୍କ ମଧ୍ୟରୁ ଜଣେ ଗାଡ଼ିରୁ ଓହ୍ଲାଇ ବୋମା ଫିଙ୍ଗିଥିଲେ, ଯାହା ତାଙ୍କ ଗାଡ଼ିର ସାମ୍ନାରେ ବାଜିଥିଲା। ସେମାନେ ହୋହାଲ୍ଲା କରିବା ଭିତରେ ଦୁର୍ବୃତ୍ତ ଦ୍ୱୟ ଆଉ ଏକ ବୋମା ଗାଡ଼ି ଉପରକୁ ଫିଙ୍ଗିଥିଲେ। ବୋମା ମାଡ଼ କରିଥିବା ଦୁଇ ଦୁର୍ବୃତ୍ତଙ୍କୁ ଧରିବାକୁ ବିଧାୟକଙ୍କ ପିଏସ୍ଓ ଗାଡ଼ିରୁ ଓହ୍ଲାଇ ପିଛା କରିଥିଲେ, ତେବେ ସେମାନେ ବାଇକ୍ରେ ବସି ପଳାଇଥିଲେ। ନିଜେ ରାଜା ଚକ୍ର ଏ କଥାକୁ ଯେହେତୁ କହୁଥିଲେ ଯେ ସଦର ବିଧାୟକଙ୍କର ମୋହନ ମାଝୀଙ୍କର ଅଣ୍ଟା ଭାଙ୍ଗିଦେବା, ଅର୍ଥାତ୍ ତାଙ୍କୁ ଆକ୍ରମଣ କରିକି ମାରିବା, ମୋତେ ସନ୍ଦେହ ହେଉଛି ସେ ତାଙ୍କର ହୁଏତ ତାଙ୍କର ପିଲାମାନେ ହେଇଥିବେ, ଏଥିରେ ସମ୍ପୂର୍ଣ୍ଣ ଭାବରେ ଆକ୍ରମଣ କରିକି ମୋତେ ମାରିଦେବା ପାଇଁ ସେମାନେ ଯୋଜନା କରୁଥାଇ ପାରନ୍ତି। ତେବେ କିଏ ପକାଇଲା ବରିଷ୍ଠ ବିଜେପି ବିଧାୟକ ମୋହନ ମାଝୀଙ୍କ ଉପରକୁ ବୋମା? କିଏ କରିଛି ଷଡ଼ଯନ୍ତ୍ର? କ'ଣ ହୋଇପାରେ ବୋମା ମାଡ଼ ପଛର କାରଣ? ମୋହନ ମାଝୀ କହିଛନ୍ତି ତାଙ୍କର କେହି ବ୍ୟକ୍ତିଗତ ଶତ୍ରୁ ନାହାନ୍ତି, ତେବେ ରାଜନୈତିକ ଶତ୍ରୁତାରୁ ଏଭଳି କାଣ୍ଡ ହୋଇଥାଇପାରେ। ତେବେ ସ୍ଥାନୀୟ ବିଜେଡି ନେତା ତଥା ରାଜ୍ୟ ଯୁବ ବିଜେଡି ଉପସଭାପତି ରାଜା ଚକ୍ର ଓ ତାଙ୍କ ସାଥୀ ତାଙ୍କୁ ଜୀବନରୁ ମାରିଦେବା ପାଇଁ ଚକ୍ରାନ୍ତ କରିଥିବା ମୋହନ ମାଝୀ ଏତଲାରେ ଉଲ୍ଲେଖ କରିଛନ୍ତି। ସେପଟେ ଅଭିଯୋଗକୁ ଖଣ୍ଡନ କରିଛନ୍ତି ରାଜା ଚକ୍ର। ଯେଉଁ ଅଭିଯୋଗ ଆଣିଛନ୍ତି ତାଙ୍କ ଗାଡ଼ିକୁ କିଏ କ'ଣ ବାଣ ଫିଙ୍ଗିଛି କି ବୋମା ଫିଙ୍ଗିଛି ଯାହା ବି କହୁଛନ୍ତି, ପ୍ରକୃତ ସତ୍ୟାସତ୍ୟ ତଦନ୍ତ ହେଉ, ସତ ସାମ୍ନାକୁ ଆସୁ, ଲୋକମାନେ ମଧ୍ୟ ସତ୍ୟତା ଜାଣିବା ଜରୁରୀ। କିଏ ସତ କହୁଛି କିଏ ମିଛ କହୁଛି ତାହା ଜଣାପଡ଼ିବ, ଏବଂ ଦରକାର ପଡ଼ିଲେ ଯେଭଳି ସେ ମୋର ନାଁ ନେଇ ମୋତେ ମୋର ସମ୍ମାନ ଉପରେ ହାନି ଆଣିଛନ୍ତି, ଦରକାର ପଡ଼ିଲେ ମୁଁ ଆଇନ ଅନୁଯାୟୀ ଯାହା ପଦକ୍ଷେପ ଗ୍ରହଣ କରିବା କଥା ମୁଁ ତାଙ୍କ ବିରୁଦ୍ଧରେ ମଧ୍ୟ କରିବି। ସେ ତ ଆଗାମୀ ଦିନରେ ସମୟ କହିବ, ଯେହେତୁ ବର୍ତ୍ତମାନ ଥାନା ଏବଂ ଜିଲ୍ଲା ପ୍ରଶାସନ ନିଶ୍ଚିତ ଭାବରେ ସରକାରୀ ଦଳୀୟ ନେତାଙ୍କର ଚାପରେ ସେମାନେ ପଡ଼ିଛନ୍ତି, ସେ ଦୃଷ୍ଟିକୋଣରୁ ମୋତେ ନ୍ୟାୟ ମିଳିବ କି ନାହିଁ ମୁଁ ଜାଣିନାହିଁ। ତାଙ୍କରି ନାଁରେ ଅନେକ FIR ଥିଲା ରାଜାଚକ୍ରଙ୍କ ନାଁରେ, ଏବଂ ପୋଲିସ ପ୍ରଶାସନ ଏବଂ ସରକାର ତାଙ୍କୁ ସହଯୋଗ କରିକି ସେ କେସ୍କୁ ସେମାନେ ତ୍ୱରାନ୍ୱିତ କଲେ ନାହିଁ ଏବଂ ସେଥିରେ ତାଙ୍କୁ ଆରେଷ୍ଟ କଲେ ନାହିଁ। ଅନ୍ୟପଟେ ବୋମା ମାଡ଼ ପରେ କେଉଁଝରରେ ପ୍ରତିକ୍ରିୟା ପ୍ରକାଶ ପାଇଛି। ବିଜେପି ପକ୍ଷରୁ ରାସ୍ତା ରୋକ କରାଯିବା ସହ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଦାବି ହୋଇଛି। କେଉଁଝରରୁ ମାଷ୍ଟର ସୈନମଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।